ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଧାରଣା ପୂର୍ବକ ଘେରାଉ କରିଥିଲା ଜିଲ୍ଲା ବିଜେପିର କୃଷକ ମୋର୍ଚ୍ଚା। ଏହି ଧାରଣାରେ ଗଜପତି ଜିଲ୍ଲା କୃଷକ ସଭାପତି ପ୍ରଶାନ୍ତ କୁମାର ପାଳଙ୍କ ନେତୃତ୍ୱରେ ବହୁ ବିଜେପି କର୍ମୀ ଭାଗ ନେଇଥିଲେ। ଜିଲ୍ଲାରେ ବିଗତ ତିତ୍ଲି ବାତ୍ୟାରେ ସଠିକ୍ ଆକଳନ ନ କରି ନିଜ ମନ ମୁତାବକ ଜିଲ୍ଲା ପ୍ରଶାସନ ଚାଷୀର କ୍ଷତି ପ୍ରଦାନ କରିଛନ୍ତି। ତେଣୁ ଆଜି ଜିଲ୍ଲା ଚାଷୀ ମହଲରେ ଘୋର ନୈରାଶ୍ୟଜନକ ପରିସ୍ଥିତି ସୃଷ୍ଟି ହୋଇଛି। ତତ୍ସଙ୍ଗେ ପେଥାଇ ବାତ୍ୟାରେ ଧାନଗୁଡ଼ିକ ତିନ୍ତିବା ଯୋଗୁଁ ଆଜି ଧାନଗୁଡ଼ିକ ଗଜା ହୋଇଯାଇଛି, ଫଳରେ କୌଣସି ମଣ୍ଡି ବା ମିଲ୍ ମାଲିକ ଉକ୍ତ ଧାନଗୁଡ଼ିକ ନେଉନାହାନ୍ତି। ତାହାର ଆଶୁ ସମାଧାନ କରିବା ସହ ଚାଷୀଙ୍କ ଉଚିତ ପ୍ରାପ୍ୟ ପ୍ରଦାନ କରାଯାଉ ଏଭଳି ଅଭିଯୋଗ କରିଥିଲା ବିଜେପି। ସମଗ୍ର ରାଜ୍ୟର ପ୍ରତ୍ୟେକ ଜିଲ୍ଲାପାଳ ଅଫିସ୍ ଘେରାଉ କରିବାକୁ ରାଜ୍ୟର ନେତୃବୃନ୍ଦ ନିର୍ଦ୍ଦେଶ ଅନୁସାରେ ସ୍ଥିର ହୋଇଛି। ଏହାର କାରଣ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା, ଏହାର କାରଣ ହେଲା ଠିକ୍ ସମୟରେ ରାଜ୍ୟ ସରକାର ଧାନ ମଣ୍ଡିରୁ ଧାନ ଉଠାଇ ପାରୁନାହାନ୍ତି, ନେଇପାରୁନାହାନ୍ତି ଚାଷୀମାନଙ୍କର। ତତ୍ସଙ୍ଗେ ସଙ୍ଗେ ଗତ ତିତିଲି ଓ ଏଥିରେ ବାତ୍ୟା ଯେଉଁ ହୋଇଥିଲା ତାହିଁରେ ଯେଉଁ କ୍ଷୟକ୍ଷତି ହୋଇଛି, ପ୍ରକୃତ ଚାଷୀ ତା'ର ପ୍ରକୃତ କ୍ଷତି ପାଇପାରୁନି, ଯଦ୍ୱାରା କି ଆଜି ଚାଷୀ ମହଲରେ ନୈରାଶ୍ୟଜନକ ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଇଏ ପେଥେଇ ବାତ୍ୟାରେ ମଧ୍ୟ ଯେଉଁ ଗଜା ମରୁଡ଼ି ହୋଇଛି, ସେ ଧାନ ମଣ୍ଡି ଧାନ ନେବା ମଧ୍ୟ ଆମେ ଦାବି ଉପସ୍ଥାପନ କରୁଛୁ। ସେ ଧାନ ନା ମିଲ୍ ମାଲିକ ନେଉଛନ୍ତି ନା ଆମର ମଣ୍ଡି ନେଉଛି, ତେଣୁ ତାଙ୍କର ମଧ୍ୟ କ୍ଷତିଭରଣା କରି ତାଙ୍କ ଧାନର ଉଚିତ ମୂଲ୍ୟ ପ୍ରାପ୍ୟ ଦିଆଯାଉ। ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ସାରା ରାଜ୍ୟରେ ଜିଲ୍ଲାପାଳ ଅଫିସ୍ ଘେରାଉ କରିଛି। ଏହାର କାରଣ ହେଉଛି ସାରା ରାଜ୍ୟରେ ଯେଭଳି ଭାବରେ ସମବାୟ ମନ୍ତ୍ରୀ କହିଲେ ସମସ୍ତ ମଣ୍ଡି ଖୋଲାଯାଇଛି ଆଉ ମଣ୍ଡି ଠିକ୍ଠାକ୍ ଚାଲିଛି, କିନ୍ତୁ ବର୍ତ୍ତମାନ ଚାଷୀ ତାକୁ ଧାନ ମଣ୍ଡିରେ ବିକିବା ପାଇଁ ନିର୍ଭର ଭରସା ପାଉନାହିଁ, ଯାହାଫଳରେ ଆନ୍ଧ୍ର ଛତିଶଗଡ଼କୁ ଧାନ ଚୋରାଚାଲାଣ ହେଉଛି ଆଉ ଚାଷୀ 1250 ଟଙ୍କା ଧାନ ବିକୁଛି। ସେଥିପାଇଁ ଆମେ ଆଜି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଦାବି କରୁଛି ଯେ ପୂର୍ବ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଧାରଣ କରିଥିବା 1750 ଟଙ୍କାରେ ସମସ୍ତ ମଣ୍ଡିରେ ଧାନ ଚାଷୀଙ୍କ ଠାରୁ ଧାନ କିଣାଯାଉ ଆଉ ସମସ୍ତ ମଣ୍ଡି ମଧ୍ୟ ଖୋଲାଯାଉ। ଯଦି ଆଗାମୀ ଦିନରେ ମଣ୍ଡି ଖୋଲା ନଯାଏ କି 1750 ଟଙ୍କା ଧାନ କିଣା ନଯାଏ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ ଆଉ ଆଗାମୀ 8 ତାରିଖରେ ସଚିବାଳୟ ଘେର କରିବା ପାଇଁ ନିଷ୍ପତ୍ତି ନେଇଛି। ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ସରୋଜ କୁମାର ସାହୁ ରାଜ୍ୟ ସରକାରଙ୍କ ଚାଷୀ ମରଣା ନୀତିକୁ ବିରୋଧ କରିଥିଲେ। ଏହି ଅଭିଯୋଗ ଗୁଡ଼ିକୁ ଭିତ୍ତି କରି 14ଟି ଦାବିକୁ ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକ ପତ୍ର ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁଙ୍କୁ ପ୍ରଦାନ କରିଥିଲେ। ଏହି ଧାରଣାରେ ରାଜ୍ୟ ସଂଯୋଜକ ସୂର୍ଯ୍ୟନାରାୟଣ ଦାସ, ଜିଲ୍ଲା ସମ୍ପାଦକ ଜଗନ୍ନାଥ ମହାପାତ୍ର, ଗୋବର୍ଦ୍ଧନ ଘଣ୍ଟ, ବିକ୍ରମ ପଟ୍ଟନାୟକ, ଜୟରାମ ଲିମା, ଶ୍ୟାମସୁନ୍ଦର ପାଣିଗ୍ରାହୀ ପ୍ରମୁଖ ବିଜେପି ନେତା ଉପସ୍ଥିତ ରହିଥିଲେ। ରିପୋର୍ଟ ପ୍ରଭାତ କୁମାର ପାତ୍ର।